ଏଠି କୋଟି ଶବ୍ଦର ଅର୍ଥ କ'ଣ? ଶ୍ରେଷ୍ଠ। ବୁଝିପାରୁଛ ତ? ମହର୍ଷି ଦୟାନନ୍ଦ ଜଣେ ଉଚ୍ଚକୋଟୀର ସଂସ୍କାରକ, ସ୍ୱାମୀ ବିବେକାନନ୍ଦ ଜଣେ ଆଧ୍ୟାତ୍ମିକ ଉଚ୍ଚକୋଟୀର ଆଧ୍ୟାତ୍ମିକ ଗୁରୁ। ଏଠି କୋଟି ଶବ୍ଦ ଅର୍ଥ କ'ଣ ବୁଝିଲ? ଶ୍ରେଷ୍ଠ। ବୁଝିପାରୁଛ? 33 କୋଟି ଦେବତା ଅର୍ଥ 33 ଶ୍ରେଣୀର ଦେବତା। ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଏବଂ ଇନ୍ଦ୍ର। ବୁଝିଗଲା? ହିସାବ କରିଦେଲେ 31। এই 33 কোটি দেবতা পরে পরবর্তী ক্ষেত্রে আমি সব ঈশ্বরଙ୍କର নামକୁ ନେଇ দেবতা কରୁ। ব্রহ্মা, বিষ্ণু, মহেশ্বর, কার্তিক, গণেশ আদি বিভিন্ন প্রকার চিত্র ସବୁ ତିଆରି ହେଲା। ସେ ଚିତ୍ର ମାଧ୍ୟମରେ ଚିତ୍ରକର ଆମକୁ ଶାସ୍ତ୍ରୀୟ ଜ୍ଞାନ ଜୀବନ ଚରିତ୍ରର କଥା କରେ। ସରସ୍ୱତୀ ମୂର୍ତ୍ତି ଦେଖିଛ ତ? ସରସ୍ୱତୀ କି ରକମ ବସ୍ତ୍ର ପିନ୍ଧିଛନ୍ତି? ଧଳା। ଧଳାଟା କ'ଣ? ଧଳା ଆଉ କଳା ଭିତରେ ପାର୍ଥକ୍ୟ କ'ଣ? କଳାଟା କଳଙ୍କ